ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅଭିଯାନ ପାଇଁ ଏବେ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ଯାହାକୁ ଅନେକ ବୁଦ୍ଧିଜୀବୀ, ଛାତ୍ର ନେତା, ଯୁବଗୋଷ୍ଠୀ ନାପସନ୍ଦ କରିବା ସହ ଏହା ଏକ ନିର୍ବାଚନୀ ଲଲିପପ୍ ବୋଲି କହିଛନ୍ତି। ନିଶ୍ଚିତ ରୂପେ ଏଇଟା ଠିକ୍ ନୁହଁ, କାରଣ ବିଭିନ୍ନ ଏସବୁ କାର୍ଯ୍ୟକ୍ରମ କରିକି ଛୁଆମାନଙ୍କ ଅବହେଳା ଟାଇମ୍, ବହୁତ ଟାଇମ୍ ସମୟ ଖରାପ ହେଉଛି, ତାଙ୍କର ଟାଇମ୍ ଲସ୍ ହେଉଛି। କାରଣ ସେମିତି ଟାଇମ୍ ଲସ୍ ହେଲେ ତାଙ୍କର ପଢ଼ା ପ୍ରତି ଏକଦମ ନିଶ୍ଚିତ ରୂପେ ବାଧାପ୍ରାପ୍ତ ହେଉଛି। ବର୍ତ୍ତମାନ କାହିଁ ନିଯୁକ୍ତି ଏମିତି ବିଭିନ୍ନ କାମ କରିକି ସରକାର, ଆମର ରାଜ୍ୟ ସରକାର କିଛି ସେମିତି ବ୍ୟବସ୍ଥା କରୁନାହାନ୍ତି, ତେଣୁ ଏଇଟା ଠିକ୍ ନୁହଁ, ବିଲକୁଲ ଠିକ୍ ନୁହଁ। ସରକାର ଏଥିରେ ଆମର ଯେଉଁ 18-35 ବର୍ଷର ନୂଆ ନୂଆ ଯେଉଁ ଭୋଟର୍ସମାନଙ୍କୁ, ନୂଆ ନୂଆ ଯେଉଁ ଆମର ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଲୋଭନୀୟ ମାନେ ବ୍ୟବସ୍ଥା କରିକି ତାଙ୍କୁ ନିଜର ଆକୃଷ୍ଟ କରିବା ପାଇଁ ପ୍ରଚେଷ୍ଟା ଚଳେଇଛି ସରକାର, ଏଇଟା ଗୋଟେ। ଆଉ ସ୍ପେସିଆଲି ଏଇ କାର୍ଯ୍ୟକ୍ରମ ଦ୍ୱାରା ଛୁଆମାନଙ୍କର କଲେଜର ପରୀକ୍ଷା ଗୁଡ଼ା ଠିକ୍ ଟାଇମ୍ରେ ହେଇପାରବାର ନାହିଁ, ତାଙ୍କୁ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି। କିନ୍ତୁ ଛୁଆମାନେ, ଆମର ଯେଉଁ ଷ୍ଟୁଡେଣ୍ଟମାନେ ସେମାନେ ବୁଝିପାରୁନାହାନ୍ତି, ସରକାର ନିହାତି ରୂପେ ୟା ଉପରେ ଗୋଟେ ଭଲ ବିଚାର କରିକି ଚିନ୍ତା କରିବା କଥା କି ତାଙ୍କର ଭବିଷ୍ୟତ ସାଙ୍ଗରେ ଯେମିତି ଖେଳ ନ ଖେଳନ୍ତୁ। ସରକାର ଯେତେବେଳେ ଆମର କଲେଜ ଇଲେକ୍ସନ୍ ବନ୍ଦ ଅଛି, ଛାତ୍ରଛାତ୍ରୀମାନେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ବି ନିଷେଧ, କିନ୍ତୁ ଏମାନେ ସିଧାସଳଖ ଭାବେ କଲେଜରେ ବିଜେଡ଼ି ପ୍ରୋଗ୍ରାମ୍ କରୁଛନ୍ତି ଏବଂ ବିଜେଡ଼ିର ଯେ ଛାତ୍ର ନେତା ଅଛନ୍ତି, ବିସିଜେଡ଼ି ପ୍ରେସିଡେଣ୍ଟ, ସେମାନଙ୍କୁ ନେଇକି ପ୍ରୋଗ୍ରାମ୍ କରୁଛନ୍ତି। ଏଥିରେ ଆପଣ ଦେଖିପାରୁଥିବେ ଟୋଟାଲି ଉପରେ ବିଜେଡ଼ିକି କଲେଜ ଭିତରେ ଏଣ୍ଟ୍ରି କରାଯାଉଛି କେବଳ ଭୋଟ୍ ବ୍ୟାଙ୍କ ବଢ଼େଇବା ପାଇଁ। ଏଠି ପାଠ ଛାଡ଼, ଭୋଟ୍ ବଢ଼ାଅ। ଯୁବ ପ୍ରତିଭା କ'ଣ ନା, ତା ତିନି ଚାରି ଚାକିଆ କରିକି ସବୁ ସ୍କୁଲ କଲେଜମାନଙ୍କରେ, ତାପରେ ଜିଲ୍ଲା ସ୍ତରରେ, ରାଜ୍ୟସ୍ତରରେ କରିବେ, ଯୁବ ପ୍ରତିଭାକୁ ଅନ୍ୱେଷଣ କରିବେ ଏବଂ ବିକଶିତ କରିବେ, ଏ ହେଉଛି ତାଙ୍କର ଯୋଜନା। ଏବଂ ସେଥିରେ କ'ଣ ରଖିଛନ୍ତି ନା, ଛୁଟିଦିନମାନଙ୍କରେ ମଧ୍ୟ ସ୍କୁଲ ଖୋଲା ହେବ, ଛୁଟିଦିନମାନଙ୍କରେ କଲେଜ ଖୋଲା ହେବ ଏବଂ ପରୀକ୍ଷା ବାତିଲ ହେବ, ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ସେ ବି ବାତିଲ ହେବ। ମାନେ ଯୁଦ୍ଧକାଳୀନ ଭିତରେ 24 ନିର୍ବାଚନ ପୂର୍ବରୁ ଏଗୁଡ଼ିକ ଚାଲିଛି, 24 ନିର୍ବାଚନ ପୂର୍ବରୁ ମାନେ ମାର୍ଚ୍ଚ ଏପ୍ରିଲ ଭିତରେ ସେ ସବୁ ଯୁବକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଓଡ଼ିଶାରେ ଯୋଗ୍ୟ ଯୁବକ ଯୁବତୀମାନଙ୍କୁ ଖୋଜିବେ। ଏଇଟା ହେଉଛି ଯେଉଁ ଏଇଟାର ଉଦ୍ଦେଶ୍ୟଟା କ'ଣ? ହକିର ବିକାଶ ହେଉନି ଗାଁରେ, ଫୁଟବଲର ବିକାଶ ହେଉନି, ଖୋଖୋର ବିକାଶ ହେଉନି, କବାଡ଼ିର ବିକାଶ ହେଉନି, ଯେଉଁଟା ଆମର ପାରମ୍ପରିକ ଖେଳ। ଆମେ କେବଳ କ୍ରିକେଟ ବାଡ଼ଉଛୁ, ପିଲାମାନେ କ୍ରିକେଟ ବାଡ଼ୁ, ଯେଉଁଟାକି ଏଜେଣ୍ଡାରେ ହିଁ ନାହିଁ, କାହିଁକିନା ତାହା ସମୟ ସାପେକ୍ଷ, ବ୍ୟୟ ସାପେକ୍ଷ ଆଉ ବିପଦପୂର୍ଣ୍ଣ ଖେଳ। କ୍ରିକେଟ ଖେଳିକି ଅନେକ ଲୋକ, ପିଲା, ଖେଳାଳି ମରିଛନ୍ତି କେତେକ ଅସାବଧାନତା ଯୋଗୁଁ। ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଏହା ଏକ ରାଜନୈତିକ ଗୋଟି ଚାଳନା, ଯେଉଁ ରାଜନୈତିକ ଗୋଟି ଚାଳନା ଏକ ନିନ୍ଦନୀୟ ପରିସ୍ଥିତିରେ ସେମାନେ କରିବା ପାଇଁ ଚାହୁଁଛନ୍ତି। ବିଶେଷ କରି ଯେଉଁ କଲେଜ କ୍ୟାମ୍ପସ୍ମାନଙ୍କରେ ପଢ଼ାପଢ଼ିକୁ ବ୍ୟାଘାତ ସୃଷ୍ଟି କରି ପରୀକ୍ଷାକୁ ବାତିଲ କରି ଯୁବ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି, ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କେବଳ ନଷ୍ଟ ହେଉନାହିଁ, ବରଂ ଏକ ସୁସ୍ଥ ସାମାଜିକ ବ୍ୟବସ୍ଥା କ୍ଷୁର୍ଣ୍ଣ ହେଉଛି। ସମସ୍ତେ ମୁହଁ ଖୋଲୁଛନ୍ତି ଆଜ୍ଞା, କେହି କ୍ୟାମେରା ଆଗକୁ ଆସୁନାହାନ୍ତି, କଲେଜ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ସହଜରେ ଗ୍ରହଣ କରୁନାହାନ୍ତି। ଓଡ଼ିଶା ସରକାର 25 ବର୍ଷର ସରକାର, ଆପଣ ଦେଖିବେ କଲେଜ ପରିସର କିମ୍ବା କଲେଜ କ୍ୟାମ୍ପସ୍ରେ କେବେ ବି ଏମିତି ହେଇନାହିଁ। ଏଇଟା ହେବାର ଏକ ମୁଖ୍ୟ କାରଣ, ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନ ଆସିବାର କାରଣ ଯେଉଁ କ୍ରୀଡ଼ା ନାମରେ, ଖେଳ ନାମରେ ପିଲାଙ୍କୁ ମନମୋହିତ କରି ବ୍ଲକ୍ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ଯେଉଁ ଖୋଖୋ କିମ୍ବା ଆପଣଙ୍କର କବାଡ଼ି, ଭଲିବଲ, XYZ ଯେଉଁ ଖେଳ ଖେଳୁଛନ୍ତି, କେବଳ ଏ ଖେଳର କିଛି ମହତ୍ତ୍ୱପୂର୍ଣ୍ଣ ନାହିଁ, କେବଳ ନିର୍ବାଚନ ବର୍ଷ ବୋଲି ନବୀନ ଓଡ଼ିଶା, ଯୁବ ଓଡ଼ିଶା ନାଁରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ବାସ୍ତବ କାର୍ଯ୍ୟକାରୀ ଖାଲି ଯେମିତି ଗୋଟେ ପୁରୁଣା ଘରକୁ ଖାଲି କ'ଣ ଆମେ ରିପ୍ୟାରିଂ କରିଦେଲେ ହେଇଯିବ କି? ବାସ୍ତବରେ ସେଇଟା ହେଉଛି ସଫଳ ହେଇପାରୁନି। ଯୋଜନା ଠିକ୍ ହେଉଛି କିନ୍ତୁ ବାସ୍ତବ କ୍ଷେତ୍ର ତା ସଫଳ ହେଇପାରୁନି, ଏଇଟା ଖାଲି ଗୋଟେ ମାନେ ଭଣ୍ଡାମୀ ଭଳିଆ ମୋତେ ଲାଗୁଛି। ତାକୁ ଆମେ ବୁଝିପାରୁନୁ, ଆମେ ପଢ଼ା ଉପରେ ଫୋକସ୍ କରିବୁ ନା ଏପଟେ ଭାବୁ ଯଦି ଏଇଟା ତ ପ୍ଲସ୍ ଟୁ ସରିଯିବ ତ ଟିକେ ଏନ୍ଜୟ କରିନେବୁ, ତାପରେ ପୁଣି ସେପଟେ ଭାବୁଛୁ ନା ଏକ୍ଜାମ୍ ଦେବୁ, ତ ପୁଣି ଏପଟେ ପାଣ୍ଡିଆନ ସାର୍ ବି ଆସୁଛନ୍ତି, ତ ଭାବୁଛୁ ତାଙ୍କୁ ବି ଟିକେ ଦେଖିବୁ, ଆଉ ତ ଇଲେକ୍ସନ୍ ସରିଲା ପରେ ସେ ତ ଆସିବେନି, ତ ପୁଣି ଆମେ କ'ଣ ଆଉ ତ ନ ଦେଖିପାରିବୁ କେବେ, ସେୟା ଭାବିକି ବି ଆମେ ଚାରିଆଡ଼ୁ ଆମେ ଡିଷ୍ଟ୍ରାକ୍ଟେଡ଼ ହେଇଯାଉଛୁ। ଯୁବ ଓଡ଼ିଶା ନାଁରେ ପାଣ୍ଡିଆନ ଛୁଆମାନଙ୍କୁ ବହୁତ ହଇରାଣ କରୁଛନ୍, ସ୍କୁଲ ଟିଚରନୁ ନେଇକିରି ପ୍ରିନ୍ସିପାଲନୁ ନେଇକିରି ଷ୍ଟୁଡେଣ୍ଟ, ସ୍କୁଲ ଟିଚରମାନେ ବି ସେଥିରେ ଇନଭଲ୍ଭ ରହୁଛନ୍, ଯେନ୍ଟାକି ବହୁତ ଦୁଃଖର କଥା।
छुआ मानकु नेइकिरी विभिन्न जगह के माने प्रोग्राम नौचन छुआ मानकु बहुत हैरान करचन तांकर परीक्षा टाइम रे तांकु जुबो ओडिसा जुबो बाहिनी कहिकिरी गुटे यूटिलाइजेशन चालीचे आलियन आसला दिन छात्र छात्री मानक दुर्व्यवहार चालीचे दुनिया रे ताने प्रोग्राम तांकर प्रोग्राम मानकु समस्त को नै जाउचंती आ फ्रेंड्स माने खुजिले तामने आसुचंती आसुचंती बोली कहिकिरी तांकु ताजे करते चलेई चलेई मारि दउचंती भी खायबाकु भी दउ नांती आ जुबो बाहिनी ना रे तांकर गुटे ये करचंती खेलो ना रे पैसा सब लूट करचंती राजनीति पर ही कर खेलटा ये खेल इलेक्शन आगे अच्छी इलेक्शन पर खेल चलो तो राज्य में युवपीढ़ी प्रतिभा विकास और से दक्षता को लोकलोचन को आणवार अभियान भल कथा मात्र जो समय और जो भाई भाव अनुषित होता सरकार असल उद्देश्य को पदारे पक प्रकृत राज्य सरकार ओडार युवपीढ़ी प्रतिभा विकास चाहती ना से भोट राजनीतिर मोहरा बना जाने सृष्टि प्रश्नवाची। रिपोर्ट अर्गस न्यूज।